Hello friends, welcome to my channel. ଆଜି ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ବତେଇବି ରାଇସ୍ ବ୍ୟାଗ୍, ଯେଉଁ ଆମେ ଚାଉଳ ଆଣୁଛୁ, ତା'ର କେମିତି, ତାକୁ କେମିତି ମାନେ ୟୁଜ୍ କରିପାରିବେ, ସେଇଟା ମୁଁ ଆଜି ବତେଇବି। ମୁଁ ବ୍ୟାଗ୍ ସିଲେଇଛି, ଦେଖନ୍ତୁ, ପୁରା ବଡ଼ ବ୍ୟାଗ୍ଟା ସିଲେଇଛି। ଆଉ ମଝିରେ ମୁଁ ରାଇସ୍ ବ୍ୟାଗ୍ ନେଇଛି, ଆଉ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କପଡ଼ା ଅଛି, ଆଉ ଦୁଇ ସାଇଡ଼୍ରେ ମୁଁ ପେଚ୍ ଡିଜାଇନ୍ କରିଛି। ଦେଖନ୍ତୁ, ଏ ପେଚ୍ କେମିତି ତିଆରି କରିଛି, ମାନେ କେମିତି ସିଲେଇଛି, ମୁଁ ତା'ର ଭିଡ଼ିଓ ଲିଙ୍କଟା ଦେଇଦେବି, ଆପଣ ଦେଖିବେ। ଦେଖନ୍ତୁ, ମୁଁ ଦୁଇ ପିସ୍ ନେଇଛି ପ୍ରଥମେ, ମାନେ ମଝିରେ ଅଛି ରାଇସ୍ ବ୍ୟାଗ୍। ତାପରେ ଆମେ କ'ଣ କରିବା ନା, ତାକୁ ଆମେ ଦୁଇ ସାଇଡ଼୍ରେ, ମାନେ ଏଇଟା ତ ଫ୍ରଣ୍ଟ ସାଇଡ଼୍ ହେଇଗଲା ଆଉ ବ୍ୟାକ୍ ସାଇଡ଼୍ ହେଇଗଲା। ଦେଖନ୍ତୁ, ମେନ୍ ଫେବ୍ରିକ୍ ଅଛି, ପେଚ୍ ୱାର୍କ ହେଇଛି। ଦେଖନ୍ତୁ, ଏମିତି ଯଦି ପେଚ୍ ୱାର୍କ ଦେଇଦେବେ, ତାହେଲେ କୁଇଲ୍ଟ କରିବା ଦରକାର ନାହିଁ। କପଡ଼ା ଖସିବନି, ପୁରା ତା'ମାନେ ପୁରା ବସିକି ରହିବ। ସିଲେଇବାରେ ବି ଅସୁବିଧା ନାହିଁ, ଆଉ ବ୍ୟାଗ୍ ସିଲେଇ ପରେ ଜିନିଷ ରଖିବା ପାଇଁ ବି ଅସୁବିଧା ନାହିଁ। ଦେଖନ୍ତୁ, ଏହାର ମାପ ଦେଖନ୍ତୁ। ଏଇଟା ହେଉଛି, ଏଇ ସାଇଡ଼୍ ହେଉଛି 18 ଇଞ୍ଚ। ଆଉ ଆର ପଟଟା ମାପିବା, କେତେ ଅଛି ଲମ୍ବା, ହାଇଟ୍, ତାର ସବୁ ମାପିବା। ଏଇଟା ମଧ୍ୟ ହେଉଛି 18 ଇଞ୍ଚ, ମାନେ 18 18 ଇଞ୍ଚର ସ୍କୋୟାର ପିସ୍ ଦୁଇଟା ନେବେ, ଦୁଇ ପିସ୍ ସ୍କୋୟାର ପିସ୍, ମାନେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ହେଇଗଲା। ତାପରେ ଆମେ କ'ଣ କରିବା? ତାକୁ ଟିକେ ଅଲଗା ରଖିଦେବା। ପୁଣି ତାକୁ ୱାଲ୍ ସିଲେଇବା। ତା'ର ୱାଲ୍ ମାନେ ସେ ମାନେ ଦୁଇ ସାଇଡ଼୍ରେ ତାକୁ ଯୋଡ଼ିବା ପାଇଁ ଯେଉଁ ୱାଲ୍, ମାନେ ଏଇଟା ହେଉଛି ବକ୍ସ ବ୍ୟାଗ୍ ଟାଇପ୍ର। ବକ୍ସ ବ୍ୟାଗ୍ରେ ଏଇଟା ଦେଖନ୍ତୁ, ଏଇଟା ହେଉଛି 4.5 ଇଞ୍ଚ ଚଉଡ଼ା, 4.5 ଇଞ୍ଚ ଚଉଡ଼ା। ଆଉ ତା'ର ଲମ୍ବା ନେବା। ଦେଖନ୍ତୁ, ଲମ୍ବା ସେଇଠୁ ପୁରା ଏମିତି ରାଉଣ୍ଡ କରିକି, ମାନେ ଏଇ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ, ମାନେ ପୁରା ଯେତିକି ଆପଣ ନେବେ ମାପିଦେବେ ପ୍ରଥମେ ଟେପ୍ରେ। ତାପରେ ଏମିତି ସେତିକି ଲମ୍ବାର ଏଇଟା ଗୋଟେ ନେବେ। ଏଇଟା ଗୋଟେ ବକ୍ସ ଟାଇପ୍ର ଗୋଟେ ବ୍ୟାଗ୍ ହେବ, ଜିନିଷ ବହୁତ ଗୁଡ଼ିଏ ରହିବ, ସେଥିପାଇଁ ବୋଲି ଏମିତି ଗୋଟେ ବକ୍ସ ବ୍ୟାଗ୍ କରିଛି। ଆଉ ନର୍ମାଲ୍ ବ୍ୟାଗ୍ରେ ତ, ନର୍ମାଲ୍ ବ୍ୟାଗ୍ ତ ଆମେ ସିଲଉଛେ, ଏଇଟା ଗୋଟେ ବକ୍ସ ଟାଇପ୍ର ବ୍ୟାଗ୍ ହେବ। ମୁଁ ଦେଖେଇବି ଲାଷ୍ଟରେ, ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏମିତି ସବୁ ସିଲେଇ ଦେବେ। ଦେଖନ୍ତୁ, ପ୍ରଥମ କାମ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଏମିତି ଡବଲ୍ ଫୋଲ୍ଡ କରିକିରି ପ୍ରଥମେ ସିଲେଇବେ, ନହେଲେ ସୂତା ବାଜିବ। ଏମିତି ସିଲେଇବେ, ଅନ୍ୟ ପଟଟା ବି ଏମିତି ସିଲେଇବେ। ଦେଖନ୍ତୁ, ଏପଟଟା ବି ଏମିତି ସିଲେଇବେ। ଦେଖନ୍ତୁ, ଏମିତି ସିଲେଇବେ। ସିଲେଇଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ସିଲେଇ ଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ସିଲେଇ ଦେଇଛି। ଏଇଟା ଗୋଟେ ଲମ୍ବା ପିସ୍ ନେଇଛି ମୁଁ। ଦେଖନ୍ତୁ, ଛୋଟ ଥିଲା କପଡ଼ା, ତାକୁ ମୁଁ ଯୋଡ଼ିଛି। ଏଇଟା ହେଉଛି ତା'ର ଗୋଟେ, ମାନେ ପୁରା ଲମ୍ବା ପିସ୍ ମାନେ ବାହାର କରିଛି, ମଝିରେ ଜଏଣ୍ଟ କରିଛି। ଦେଖନ୍ତୁ, ଜଏଣ୍ଟ ଚିହ୍ନ ବି ଦେଖାଯାଉଛି। ତାପରେ ୟାକୁ ଆମେ କ'ଣ କରିବା? ଏ ସୂତା ଗୁଡ଼ା ଟିକେ ଅଛି ତ, ଟିକେ ଫାଇନ୍ ସିଲେଇ ହେବନି। ସୂତା ଗୁଡ଼ାକୁ ପ୍ରଥମେ କାଟିଦେବେ। ଦେଖନ୍ତୁ, ସିଲେଇ କରିଦେଇଛି। ତାପରେ ଏଇଟା କ'ଣ କରିବା? ଏପଟଟା ବି ସିଲେଇ କରିଦେଇଛି। ଦେଖନ୍ତୁ, ଆହୁରି ସୂତା ବାହାରିଛି ରେ ବାବା। ହଁ, ତାପରେ ସଫା ଦେଖାଗଲା। ଏପଟଟା ବି ସିଲେଇ ହେଇଛି। ଦୁଇ ମୁଣ୍ଡକୁ ମୁଁ ସିଲେଇ କରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ଦୁଇ ମୁଣ୍ଡ ସିଲେଇ ହେଇଯାଇଛି। ତାପରେ କ'ଣ କରିବା ଆମେ? ତାପରେ ଆମେ କ'ଣ କରିବା? ମେନ୍ ଫେବ୍ରିକ୍ ଯେଉଁ, ସେଥିରେ ସିଲେଇବାଟା ତ 4.5 ଇଞ୍ଚ ମୁଁ ଦେଖେଇଛି, ଆଉ କ'ଣ, 4.5 ଇଞ୍ଚ। ଆଉ ତାପରେ ଏଇଟା ରହିଲା ସିଧା ପଟ, ମାନେ ଦେଖନ୍ତୁ, ତା'ର ସେଣ୍ଟର ପ୍ରଥମେ ବାହାର କରିବା, ମାନେ ମଝି। ଦେଖନ୍ତୁ, ମଝି ବାହାର କଲେ, ମାନେ ତଳ ପଟର, ବ୍ୟାଗ୍ର ତଳ ପଟର ମଝି ବାହାର କଲେ, ସିଲେଇବା ପାଇଁ ମାନେ ମାପ ଇଆଡ଼େ ସିଆଡ଼େ ହେବନି। ଏଠି ମାର୍କ କଲେ। ତାପରେ ଏଇଟାର ମଧ୍ୟ ମଝି ବାହାର କରିବା। ଦେଖନ୍ତୁ, ୟାର ବି ମଝି ବାହାର କରିବା, ମାନେ ସେଣ୍ଟର ତାର ବାହାର କରିବା, ମଝି ଅଂଶଟା। ତାପରେ ତାହାର ମଝି ଅଂଶ, ୟାର ମଝି ଅଂଶକୁ ଏମିତି ଦେଖନ୍ତୁ ଯୋଡ଼ିବା। ତାହେଲେ ରାଇଟ୍ ସାଇଡ଼୍ ଯେତିକି କପଡ଼ା ରହିଲା, ଲେଫ୍ଟ ସାଇଡ଼୍ ମଧ୍ୟ ସେତିକି କପଡ଼ା ରହିଲା, ସେଇଟା ଉପର ପର୍ଯ୍ୟନ୍ତ ସିଲେଇ ଯିବ। ଏଠି ଆମେ ଗୋଟେ ପିନ୍ କରିଦେବା, ନହେଲେ ହଲଚଲ ହେଇଯିବ। ପିନ୍ କରିଦେବା। ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ପିନ୍ କରିଦେଲି। ଆପଣ ମାନେ ସିଲାନ୍ତୁ, ଦେଖିବେ କେତେ ଷ୍ଟ୍ରଙ୍ଗ ହୁଏ ବ୍ୟାଗ୍ ଗୁଡ଼ାକ। ରାଇସ୍ ବ୍ୟାଗ୍କୁ ଆମେ ଫୋପାଡ଼ି ଦେଉ, ନହେଲେ କାହାକୁ ଦେଇଦେଉ, ନହେଲେ ଏଇ ଯେଉଁ କବାଡ଼ି ବାଲା ଆସନ୍ତି ସେମାନଙ୍କୁ ମଧ୍ୟ କେତେ ଜଣ ଦେଇଦିଅନ୍ତି। ଆପଣମାନେ ଏମିତି ମାନେ କପଡ଼ା ସହିତ ରାଇସ୍ ବ୍ୟାଗ୍ର ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଜିନିଷ ସବୁ ତିଆରି ହେବ। ମୁଁ ମଧ୍ୟ ରାଇସ୍ ବ୍ୟାଗ୍ରେ ବହୁତ ଗୁଡ଼ିଏ ଜିନିଷ ତିଆରି କରିଛି, ସିଲେଇଛି। ମୁଁ ସବୁ ଗୋଟିଏ ଗୋଟିଏ କରି ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ ଗୁଡ଼ାକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏମିତି ତାକୁ ଟିକେ ସିଆଡ଼େ ବୁଲେଇ ଦେବା। ବୁଲେଇ ଦେଇକି ଏଇଠି ଗୋଟେ ପିନ୍ ମାରିଦେବା। ଦେଖନ୍ତୁ, ଏଇଟା ଯେଉଁ ଟିକେ ପିନ୍ କରିଦେବା, ଦେଖନ୍ତୁ ପୁରା ରହିଯିବ, ସେଟ୍ ହେଇକି ରହିଯିବ। ଏଇ ପଟଟା ମଧ୍ୟ ସେମିତି କରିବା। ଦେଖନ୍ତୁ, ସମାନରେ ରହିଲା, ଏପଟେ ଯେତିକି କପଡ଼ା ସେପଟେ ସେତିକି କପଡ଼ା। ଏଠି ବି ସୂତା ବାହାରି ଯାଇଛି, ଟିକେ ସଫା ଦିଶିବ। ମାନେ ସୂତା ଗୁଡ଼ାକ ଥିଲେ ନା ସିଲେଇବାକୁ ଟିକେ ବଡ଼ ମାନେ ଅସୁବିଧା ହୁଏ। କେତେବେଳେ ନିଡ଼ିଲରେ ପଶିଯିବ, କେତେବେଳେ ବବିନରେ ପଶିଯିବ, ସିଲେଇବାକୁ ଟିକେ ଅସୁବିଧା ଲାଗେ। ତାପରେ ଏଇଟାକୁ ବି ଏମିତି ମୁଁ ମୋଡ଼ି ଦେଇଛି, ଦେଖନ୍ତୁ ବୁଲେଇ ଦେଲି, ଏମିତି ଏମିତି ସିଲେଇ ଦେବେ। ଦେଖନ୍ତୁ, ଏମିତି ସିଲେଇଲେ ପୁରା ତିନି ସାଇଡ଼୍ ସିଲେଇବେ, ଉପର ସାଇଡ଼୍ରେ ହ୍ୟାଣ୍ଡେଲ୍ ଲାଗିବ। ତାପରେ ମୁଁ ସିଲେଇକି ଦେଖେଇଛି, ଦେଖିବେ। ବ୍ୟାଗ୍ ସିଲେଇଲା ପରେ ଏମିତି ଦେଖାଯିବ। ଜଏଣ୍ଟ କରିସାରିଲା ପରେ ହ୍ୟାଣ୍ଡେଲ୍ ଲଗାଇବେ।